ପ୍ରେୟର ଥିଲା ଇଣ୍ଟରିମ୍ ରିଲିଫ ଦେବାକୁ, ଯେ ମୋର ଶ୍ୱଶୁର ଘରେ ମୁଁ ରହିବି, ମୋ ସ୍ୱାମୀ ସହିତ ରହିବି ବୋଲିକି ତାର ପ୍ରେୟର ଥିଲା। ଏଇଟା ଏଇଟା ସେଥିରେ ସେକ୍ସନ 23 ର ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ ପ୍ରକାର ଆପ୍ଲିକେସନ ଦିଆଯାଇଥିଲା। ଇଣ୍ଟରିମ୍ ରିଲିଫ ମାଗିଥିଲା, ସିଏ ମନିଟରୀ ରିଲିଫ ମାଗିଥିଲା, ତା ସହିତ ସେକ୍ସନ 19 ରେ ଅଲଗା ଏଫିଡେଭିଟ ଦେଇଥିଲା, ସତ୍ୟପାଠ କରିଦେଇଥିଲା। ମୋତେ ଇମିଡିଏଟଲି ମୋ ଶ୍ୱଶୁର ଘରେ ରହିବା ପାଇଁ ମୋତେ ସୁଯୋଗ ଦିଆଯାଉ, ଯେହେତୁ ମୁଁ ଜଣେ ନିର୍ଯାତିତା ମହିଳା, ଆଉ ମୋର ଶ୍ୱଶୁର ଟର୍ଚର କରି ମୋତେ ସେଠି ସାହାଯ୍ୟ ସଖୀ ସେଣ୍ଟର ପାଇଁ କିଛି ସିଏ ବର୍ତ୍ତମାନ ସେଠି ଯେଉଁଠି ବସିଥିଲା ସେଠି ହିଁ ବସିବ, ଯେତେ ଦିନ ଯାଏ ତାକୁ ନ୍ୟାୟ ନ ମିଳିଛି। ନାଇଁ ନାଇଁ, ଏଇଟା ଉପର କୋର୍ଟ ନାଇଁ, ଏଇଟା ଅଛି 29 ତାରିଖରେ, ଏଇଟା ଇଣ୍ଟରିମ୍ ଅର୍ଡର କରିଛନ୍ତି। ଏବେ ନାଇଁ, 29 ତାରିଖରେ ଏସଟିଜିଏମ୍ ନିଜେ ଆସିବେ, ଆସିଲା ପରେ ସେଠି ପୁଣି ସେ ନିଜେ ଉପସ୍ଥାପନା କରିବ। ଆଜି ସେ ସେଠି ବସିବେ, ଯେଉଁଠି ବସିଛି ସେ ନିଷ୍ପତ୍ତି। ନାଇଁ ନାଇଁ, କୋର୍ଟ ଅର୍ଡର ବିରୁଦ୍ଧରେ ନାହିଁ, କୋର୍ଟ ଅର୍ଡର ବିରୁଦ୍ଧରେ ନାହିଁ, ସଖୀ ସେଣ୍ଟରକୁ ଯିବାର ସିଏ ନାହିଁ, ସେ ସଖୀ ସେଣ୍ଟରକୁ ସେ ଯିବନି, ଆନ୍ଦୋଳନ ଜାଗାରେ ହିଁ ବସିବି ବୋଲି କହୁଛି, ସେ ନିଷ୍ପତ୍ତି ନେଇଛି। କୋର୍ଟ ଅର୍ଡର କରିଛନ୍ତି ତାକୁ ୱାନ୍ ଷ୍ଟପ୍ ସଖୀ ସେଣ୍ଟରକୁ ଯିବା ପାଇଁ, ସେ କିନ୍ତୁ ସେଥିରେ ସନ୍ତୁଷ୍ଟ ନୁହଁ।